ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ସମସ୍ତେ ଚିନ୍ତିତ। ଓଡ଼ିଶା ସରକାର ଚିନ୍ତିତ, ଗଜପତି ମହାରାଜ ଚିନ୍ତିତ, ଭକ୍ତମାନେ ଚିନ୍ତିତ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚିନ୍ତିତ, ସାରା ଜଗତ ଚିନ୍ତିତ। ନିହାତି ଏମିତି କେବେ ପରିସ୍ଥିତି ହେଇନଥିଲା। ତ ଏଭଳି ପରିସ୍ଥିତିରେ ଆମେ ବିନମ୍ର ସହିତ ପ୍ରାର୍ଥନା କରୁଛୁ, ସରକାର କିଛି ଗୁଡ଼ିଏ ଦିଗ ପ୍ରତି, ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଏ କଥାର ସରଳ ସମାଧାନ ହେଇପାରିବ। ପ୍ରଥମ କଥା ହେଲା, ଯଦି କରୋନା ସଂକ୍ରମଣ ନଥିବ, ସେ ସମୟରେ ଜୁନ 23 ତାରିଖରେ ରଥଯାତ୍ରା ହବାର ଅଛି। ଯଦି କରୋନା ସଂକ୍ରମଣ ନଥିବ, ତାହେଲେ ଚିରାଚରିତ ଭାବରେ ସମସ୍ତେ ଆସିବେ, ହରିବୋଲ ପଡିବ, ବଡଦାଣ୍ଡ ଉଛୁଳିବ ଏବଂ ରଥଯାତ୍ରା ହବ। କିନ୍ତୁ ଯଦି କରୋନା ସଂକ୍ରମଣ ଥିବ, ତାହେଲେ ଆମକୁ ବହୁତ ସତର୍କତାର ସହିତ ରଥଯାତ୍ରା କରିବାକୁ ପଡିବ। କୌଣସି ଭକ୍ତଙ୍କୁ ଆମେ ବଡଦାଣ୍ଡକୁ ଆସିବା ପାଇଁ ଆଲାଉ କରିବା ନାହିଁ। ଏମିତିକି ସ୍ଥାନୀୟ ଭକ୍ତମାନଙ୍କୁ ମଧ୍ୟ ଆଲାଉ କରିବା ନାହିଁ। କେବଳ ସ୍ଥାନୀୟ ପୋଲିସ, ବାହାର ପୋଲିସ ମଧ୍ୟ ନ ଆସିବା ଉଚିତ, ରୋଗ ଆସିପାରେ। ସ୍ଥାନୀୟ ସେବକ, ପୋଲିସ ଆଉ ସେବକଙ୍କୁ ସାନିଟାଇଜ କରାଯାଇକରି ରଥଯାତ୍ରା କରାଯାଇ ପାରିବ। ଏବଂ ସ୍ଥାନୀୟ ଲୋକମାନଙ୍କୁ ଯୋଉ କୁହାଯାଉଛି ଆସିବେ ବଡଦାଣ୍ଡରେ ରଥଯାତ୍ରା କରିବାକୁ, ତାହା ମଧ୍ୟ କରିବା ଉଚିତ ନୁହଁ। କାରଣ ସ୍ଥାନୀୟ ଲୋକଙ୍କ ଛଦ୍ମବେଶରେ ବହୁତ ବାହାର ଲୋକ ପଶି ଆସିବେ। ସେମାନେ ଯେତେବେଳେ ପଶି ଆସିବେ, କେହି ତ ଜାଣିପାରିବେନି ବଡଦାଣ୍ଡରେ କିଏ ସ୍ଥାନୀୟ, କିଏ ଅସ୍ଥାନୀୟ। ସେମାନେ ରୋଗ ନେଇକି ଆସିବେ। ସ୍ଥାନୀୟ ଲୋକ ଦିଲ୍ଲୀର ମରକଜ ଭଳିଆ ବଦନାମ ହେବେ ଯେ ସ୍ଥାନୀୟ ଲୋକ ଗଲା ଖୁଣୁ ରଥଯାତ୍ରା ରୋଗ ସଂକ୍ରମଣ ହେଲା। ତେଣୁକରି ନା ସ୍ଥାନୀୟ ନା ବାହାର, ଜଗନ୍ନାଥ ପାଖରେ ସମସ୍ତ ସମାନ। ପାଖକୁ ଯିବାନି, ଗୋଡ ଧୋଇବାନି, ଘରେ ବସି ରଥଯାତ୍ରା ଦେଖିବା ଏବଂ ଘରେ ବସିକିରି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା। ରଥଯାତ୍ରା ଭଲରେ ହେଇଯାଉ। ମହାପ୍ରଭୁ ମାଉସୀ ଘରକୁ ଯାଇ ସେଠି ମଧ୍ୟ ଅଳ୍ପ ଆଳପି ଭୋଗ ରାଗରେ କେମିତି ନୀତି ସମ୍ପନ୍ନ ହେଇ ଅଧରପଣା ବାଡ଼ିଆ ହେଇଗଲେ ଏ ମହାମାରୀ ଯିବ ବୋଲି ଆମର ବିଶ୍ୱାସ। ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭିଆଇପି ମାନଙ୍କୁ ଏବଂ ଆଇପିଏସ୍, ଆଇଏଏସ୍ ଅଫିସର ଯୋଉ ପରିବାର ଧରି, ତାଙ୍କର ଚେଲା ଚାମୁଣ୍ଡା ଧରିକି ଆସୁଛନ୍ତି, ଏଟା ଭିଆଇପି ପୁରା ରୋକାଯାଉ। କେବଳ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ବିଚାରପତିଙ୍କ ଭଳିଆ ହାତ ଗଣତି ଭିଆଇପି ମାନଙ୍କ ଛଡା କୌଣସି ଭିଆଇପି କି ମଧ୍ୟ ଏଠି ନ ଛଡାଯାଉ। ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ ରୁହନ୍ତୁ ଏବଂ ଘରେ ରହିକି ରଥଯାତ୍ରା ଦେଖନ୍ତୁ। ରଥ ଖଳା ବଡ ଗୁରୁତ୍ୱପୂର୍ଣ୍ଣ କଥା। ରଥ ଖଳାକୁ ବଡା କରାଯାଉ। ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ହେଲେ ଶହ ଶହ କାରିଗର ଏନେ କାମ କରିବେ। ରଥ ଖଳା ଛୋଟିଆଟେ ହେଲେ ବର୍ତ୍ତମାନ ପରସ୍ପର ଭିତରେ ସଂକ୍ରମଣ ହବ। ରଥ ଖଳାରେ କାମ କରୁଥିବା ସମସ୍ତ ଭୋଇ ସେବକଙ୍କୁ ଏବଂ ମାରଣା ସେବକଙ୍କୁ, ବିଶ୍ୱକର୍ମାଙ୍କୁ ସାନିଟାଇଜ କରାଯିବ ଏବଂ କରାଯିବା ଉଚିତ। ତାଙ୍କୁ ମାସ୍କ ଦିଆଯିବା ଉଚିତ। ସାମାଜିକ ଦୂରତ୍ୱରେ ପାଠ ପଢିବା ଦରକାର। ବଡଦାଣ୍ଡରେ ଏନେ ଗହଳି ନାହିଁ, ଗାଡି ମଟର ନାହିଁ। ରଥଖଳା ବଡ ହଉ ଏବଂ ବହୁତ ଲୋକ କାମ କରିବା ପାଇଁ ସାମାଜିକ ଦୂରତ୍ୱ ପାଇଁ ରଥଖଳା ତିଆରି କରାଯାଉ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଟିଭି ଚ୍ୟାନେଲ ଦୂରଦର୍ଶନ ଏକୁଟିଆ ତାକୁ କରୁ ଏବଂ ପ୍ରସାରଣ ସମସ୍ତଙ୍କୁ ସେ ଚ୍ୟାନେଲ ମାନଙ୍କୁ ଦଉ। କାରଣ ଏଇ ଯଦି ଅନ୍ୟ ଚ୍ୟାନେଲକୁ ଆଲାଉ କରିବା, ବଡ ବଡ ଭ୍ୟାନ୍ ଆସିବ କଟକ, ଭୁବନେଶ୍ୱର ଏବଂ ଅନ୍ୟ ଜାଗାରୁ, ବମିଖାଲରୁ ଏବଂ ଝାରପଡା, ଯୋଉଠି ସବୁ ବର୍ତ୍ତମାନ କରୋନା ହେଇଛି, ଯାହା ଫଳରେ କି ରୋଗ ଆସିବ। କେବଳ ଦୂରଦର୍ଶନ କରୁ, ସବୁ ଚ୍ୟାନେଲ ମାନଙ୍କୁ ଦୂରଦର୍ଶନ ଦଉ। ଏବଂ ଆଉ ଗୋଟେ କଥା ହେଲା, ଯୋଉମାନେ ଏଠି ସ୍ୱେଚ୍ଛାସେବୀ କାମ କରୁଥିଲେ, ରୋଷେଇବାସ କରି ଭକ୍ତମାନଙ୍କୁ ଦଉଥିଲେ, ଏଥର କେହି କରନ୍ତୁନି। ଯଦି ଭକ୍ତ ଆସିଲେ ଆପଣ କରିବେ। ଯଦି ଭକ୍ତ ନ ଆସିଲେ, ଆପଣମାନେ ମଧ୍ୟ ଆସିବା ଦରକାର ନାହିଁ। ଆପଣମାନେ ବହୁତ କଷ୍ଟ କରନ୍ତି, ଭଲ କାମ କରନ୍ତି। କିନ୍ତୁ ଏହି ପରିସ୍ଥିତିରେ ଏଇ ଯୋଉ ବର୍ତ୍ତମାନ ଦାଣ୍ଡ, ବିନା ଦାଣ୍ଡ ଗହଳିରେ, ବିନା ଭକ୍ତରେ ଯଦି କରୋନା ଥିବ, କେମିତି ରଥଯାତ୍ରା ହବ, ସେଇଟା ଦେଖାଯିବ। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିଚାଳନା କମିଟିରେ ଗଜପତି ମହାରାଜ ନିଜେ ଭକ୍ତମାନଙ୍କୁ ନିବେଦନ କରନ୍ତୁ ଯେ ବର୍ତ୍ତମାନ ଯଦି ରଥଯାତ୍ରା ସଫଳ ହବ, କାରଣ ଅନ୍ୟ ଧର୍ମ ଲୋକ ଆମକୁ ନିଶ୍ଚିତ ରୂପେ ଏଠି ସମସ୍ୟା କରିବେ ବା ସେମାନଙ୍କ ମନରେ ଦୁଃଖ ହବ ଯେ ସାରା ଜଗତରେ ସବୁ ଧର୍ମାନୁଷ୍ଠାନ ଲକଡାଉନ ଥିଲାବେଳେ ମକା ମଦିନାଠୁ ଆରମ୍ଭ କରି ବଦ୍ରୀନାଥ ପର୍ଯ୍ୟନ୍ତ ଏବଂ ବୈଷ୍ଣବଦେବଠୁ ଆରମ୍ଭ କରି କେଦାରନାଥ ପର୍ଯ୍ୟନ୍ତ, ବର୍ତ୍ତମାନ ତାହେଲେ ଆମେ ଭାଟିକାନ ସିଟି ଓଗେରେ, ତାହେଲେ ଆମେ କେମିତି ଭକ୍ତଙ୍କୁ ନେଇ ରଥଯାତ୍ରା କରିବା? ଯଦି ରଥଯାତ୍ରାକୁ ସଫଳ କରିବାର ଅଛି, ଭକ୍ତମାନେ ତ୍ୟାଗ କରନ୍ତୁ, ବଳିଦାନ ଦିଅନ୍ତୁ ଏବଂ ଦାଣ୍ଡକୁ ନ ଆସନ୍ତୁ। ଚାଲିକି ଆସିଲେ ବି ବଡଦାଣ୍ଡକୁ ଛଡା ହବନି। ଗାଡି ମଟର କଥା ଛାଡନ୍ତୁ, ସାଇକେଲ କଥା ଛାଡନ୍ତୁ, କୌଣସି ଲୋକ ବଡଦାଣ୍ଡକୁ ଆସିପାରିବେ ନାହିଁ। ତାହେଲେ ଯାଇକିରି ଏ ରଥଯାତ୍ରା ସଫଳତାର ସହିତ ହେଇପାରିବ ଏବଂ ମହାପ୍ରଭୁ ଆରାମରେ ଯାଇକି ମାଉସୀ ଘରୁ ଯାଇ ତାଙ୍କର ଯୋଉ ଚିରାଚରିତ ଶହ ଶହ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କୌଣସି ବାଧା ହବ ନାହିଁ। ଯଦି କରୋନା ସଂକ୍ରମଣ ଥିବ, ଆମକୁ ଏତକ କରିବାକୁ ପଡିବ। ଏ ତ୍ୟାଗ ହିଁ ମହାପ୍ରଭୁଙ୍କ ପ୍ରତି ସବୁଠୁ ବଡ ମାନେ ପ୍ରାର୍ଥନା ଏବଂ ସବୁଠୁ ବଡ ନିବେଦନ। ଏବଂ ଆମର ବିଶ୍ୱାସ ଯେ ଯଦି ଆପଣମାନେ ଏଇ ଧରଣର କରିବେ, ଗଜପତି ମହାରାଜ ସମସ୍ତଙ୍କୁ ନିବେଦନ କରିବେ, ତାହେଲେ ରଥଯାତ୍ରା ସଫଳ ହବ। ନହେଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବହୁତ ସମସ୍ୟା ସୃଷ୍ଟି ହବ। ଅନ୍ୟ ଧର୍ମାବଲମ୍ବୀ ମାନେ ମଧ୍ୟ କହିପାରନ୍ତି ଯେ ବର୍ତ୍ତମାନ ଆମର ତ ହଉନି, ତମର କାହିଁ ହବ? ଏ ସୁଯୋଗ ନ ଦେବା ପାଇଁ ଏବଂ ମରକଜ ଭଳିଆ ବଦନାମ ନ ହବା ପାଇଁ ଆପଣମାନଙ୍କୁ ନିବେଦନ, ଆପଣ ଏ ରଥଯାତ୍ରାକୁ ବିନା ଗହଳି, ବିନା ଭକ୍ତରେ, ଯଦି କରୋନା ସଂକ୍ରମଣ ଥିବ, କରାଯାଉ। କିନ୍ତୁ ଆମର ବିଶ୍ୱାସ, ମହାପ୍ରଭୁ ଯେତେବେଳେ ଅଣସରକୁ ଯିବେ, ସ୍ନାନ ମଣ୍ଡପ ପରେ ତାଙ୍କୁ ଜ୍ୱର ହବ, ରୋଗ ହବ, ସିଏ ଯେତେବେଳେ ବାହାରକୁ ବାହାରିବେ, ନିଶ୍ଚିତ ରୂପେ ତାଙ୍କ ରୋଗ ଭଲ ହେଇଯିବ, ମାନେ ସାରା ଜଗତର ରୋଗ ଭଲ ହେଇଯିବ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ତ ତେଣୁକରି ମହାପ୍ରଭୁଙ୍କ ରଥଯାତ୍ରାକୁ ସୁଚାରୁ ରୂପେ କରିବା ପାଇଁ ଭକ୍ତମାନଙ୍କର ତ୍ୟାଗ ଆଉ ବଳିଦାନ ସବୁଠୁ ଅଧିକା ଦରକାର। ଏବଂ ସେଇଥିପାଇଁ ଆମେ ନିବେଦନ କରୁଛୁ, ସମସ୍ତେ ଆଇନ ଅନୁସାରେ ସରକାରଙ୍କ କଥା ମାନି ଏ ରଥଯାତ୍ରାକୁ ସଫଳ କରିବାକୁ, ଲକଡାଉନକୁ ମାନି ସଫଳ କରିବାକୁ ଏବଂ କରୋନା ନଥିଲେ, କରୋନା ଥିଲେ, ଦି ପ୍ରକାର ଭାବରେ ଯୋଉଭଳି ଭାବରେ ଆପଣମାନେ ସଫଳ କରିବେ, ସେୟା ହିଁ ହବ ସବୁଠୁ ବଡ ପ୍ରାର୍ଥନା, ସବୁଠୁ ବଡ ପୁଷ୍ପାଞ୍ଜଳି ଜଗନ୍ନାଥ ମହାପ୍ରଭୁଙ୍କୁ। ତେଣୁକରି ଆନନ୍ଦ ଏକବାର ବୋଲ, ହରି ବୋଲ, ଜୟ ଜଗନ୍ନାଥ।